ଜଗନ୍ନାଥଙ୍କର 35 ଗରା, ବଳଭଦ୍ରଙ୍କର ହେଉଛି 33 ଗରା। ବଡ଼ ଭାଇ ହେଲେ ମଧ୍ୟ ଜଗନ୍ନାଥଙ୍କର ସବୁ ଭାଗ ଟିକେ ବଡ଼। ଜଗନ୍ନାଥଙ୍କର 35 ଗରା, ବଳଭଦ୍ରଙ୍କର 33 ଗରା, ସୁଭଦ୍ରାଙ୍କର ହେଉଛି 22 ଗରା। ଏ ସବୁ ମିଶିଗଲେ ହେଲା 90 ଗରା। ଆଉ ଚକ୍ରରାଜ ସୁଦର୍ଶନଙ୍କର ହେଲା 18। ଏମିତି ମିଶିଗଲା ପରେ 90 ରେ 18 ମିଶିଲେ ହେଲା 108 ଗରା। ଏ ଯେଉଁ ଗରା ପାଣି ସବୁ, ଇଏ ଗରା ପାଣିରେ ଯଦି ଆକୁ ଷୋଳଣା ବୋଲି ବିଚାର କରାଯାଏ, ଏଥିରେ 10 ଅଣା ହେଉଛନ୍ତି ଜଳ, 6 ଅଣା ହେଉଛନ୍ତି ଚନ୍ଦନ, ଘୋରା ଚନ୍ଦନ। ଏ କଥା ସମ୍ପର୍କରେ ଗୋଟେ ପ୍ରମାଣ ଅଛି, ଆମର କୁହାଯାଇଛି ନୀଳାଦ୍ରି ମହୋଦୟ ଗ୍ରନ୍ଥରେ, 10 ଭାଗେ ଜଳେ ଦିବ୍ୟେ ଚନ୍ଦନ ଋତୁ ଭାଗତଃ। ଋତୁ ହେଉଛନ୍ତି 6, ଋତୁ ଭାଗ ମାନେ 6 ଭାଗ ଚନ୍ଦନ। ସଂଯୋଜ୍ୟଥ ତ୍ରିଭି କୁମ୍ଭୈ ପୃଥକ୍ ସଂସ୍ଥାପନେ ପୁନଃ। ତେଣୁ ପ୍ରତ୍ୟେକ କୁମ୍ଭରେ 10 ଭାଗ ଜଳ ସହିତ 6 ଭାଗ ଚନ୍ଦନ ମିଶାଇ ଦିଆଯାଏ। କେବଳ ଚନ୍ଦନ ନୁହଁ, ଚତୁଷ୍କ ମିଶାଏ, କର୍ପୂର ମିଶାଏ, କେଶର ମିଶାଏ, ଏମିତି ସବୁ ସୁଗନ୍ଧିତ ଦ୍ରବ୍ୟମାନଙ୍କର ସମିଶ୍ରଣରେ ପ୍ରସ୍ତୁତ ହୋଇଥିବା ଏଇ କଳସର ଜଳକୁ ଅଭିମନ୍ତ୍ରିତ କରାହେଲା, ପୂଜା କରାଗଲା, ସଂସ୍ଥାପନ କରାଗଲା। ଏ ସକଳ ପ୍ରକାର ଯେତେବେଳେ ପ୍ରଭୁଙ୍କ ଲାଗି ହେବା ପାଇଁ ଯୋଗ୍ୟ ହୋଇଗଲେ, ସେତେବେଳେ ଏଇ ଜଳକୁ ଲାଗି କରାଯାଉଛନ୍ତି। ଆପଣମାନଙ୍କୁ ଏକଥା ସୂଚାଇ ଦିଆଯାଇପାରେ ଯେ ଆଜିର କାର୍ଯ୍ୟକ୍ରମ ରହିଛି, ଇଏ କାର୍ଯ୍ୟକ୍ରମରେ ସ୍ନାନ ଯାତ୍ରାର ଯେଉଁ ମୂଳ 8ଟି ଷ୍ଟେପ୍ ବା 8ଟି ସୋପାନ ଅଛି, ତା ଭିତରୁ ପ୍ରଥମ ସୋପାନ ହେଉଛି ଚତୁର୍ଥୀ ହୋମ ବା ଦେବସ୍ନାନ ପ୍ରସ୍ତୁତି, ଦ୍ୱିତୀୟ ହେଉଛି ସୁନାକୁଆର ସଂସ୍କାର, ତୃତୀୟ ହେଲା ଜଳ ଅଧିବାସ, ଚତୁର୍ଥରେ ଶ୍ରୀଜୀଉମାନଙ୍କର ସ୍ନାନବେଦୀକୁ ପହଣ୍ଡି ବିଜେ, ପଞ୍ଚମରେ ଶ୍ରୀ ବିଗ୍ରହଙ୍କର ଜଳ ବିଜେ, ଜଳ ପୂଜା ଏବଂ ଜଳ ଲାଗି ବା ସ୍ନାନ ଯାହାକୁ କୁହାଯାଏ। ବର୍ତ୍ତମାନ ଏଇ ପଞ୍ଚମ ନମ୍ବର ସୋପାନଟି ସମ୍ପୂର୍ଣ୍ଣ ହେବାକୁ ବସିଛନ୍ତି ସ୍ନାନ ମଣ୍ଡପରେ। ଆଉ ଷଷ୍ଠ କଥାଟି ରହିଛନ୍ତି ଗଜାନନ ବେଶ ବା ହାତୀ ବେଶ, ସପ୍ତମରେ ଯାତ୍ରାଙ୍ଗୀ ଭୋଗ ପ୍ରସାଦ ଲାଗି, ଅଷ୍ଟମ ସୋପାନ ବା ଅନ୍ତିମ ସୋପାନ ହେଉଛନ୍ତି ଅଣସର ପିଣ୍ଡିକି ପହଣ୍ଡି ବିଜେ। ତେଣୁ ଏଇ ଯେଉଁ କଥା, କେବଳ ଏ ସୋପାନ ଦୃଷ୍ଟିରୁ ଏଇ କଥା ଗୁଡ଼ିକ କୁହାଯାଉଥିଲେ ମଧ୍ୟ, ଆଜି କେବଳ ଗଜାନନ ବେଶ ହେବେ ନାହିଁ, ଆହୁରି ଅନେକ ନୀତିକାନ୍ତି ମଧ୍ୟ ଅଛନ୍ତି, ଯେମିତିକା ଗଜପତୀ ମହାରାଜାଙ୍କ ଦ୍ୱାରା ଶ୍ରୀ ଜୀଉମାନଙ୍କର ସମ୍ମୁଖରେ ଛେରା ପହଁରା ନୀତି, ଯେମିତି ରଥରେ ଛେରା ପହଁରା ହୁଏ, ବାହୁଡ଼ାରେ ଛେରା ପହଁରା ହୋଇଥାଏ, ଠିକ୍ ଆଜିର ଦିବସରେ ମଧ୍ୟ ଛେରା ପହଁରା ଯେଉଁ ମହାର୍ଘ ନୀତି ତା ସମ୍ପାଦିତ ହେବେ। ଭଗବାନଙ୍କର ମନ ଭରିଲା ଭଳିଆ ସ୍ନାନ ହେଉଛି, ପାଗ ବିଗତ ଦିନମାନଙ୍କରେ ଯେଭଳି ଅତ୍ୟନ୍ତ ତତେଇଛି ଏବଂ ସମସ୍ତଙ୍କୁ ଅତିଷ୍ଠ କରିଛି, ତାହା ମଧ୍ୟ ଶ୍ରୀଅଙ୍ଗକୁ ବାଧିଛି ଇଏ ଶୀତଳ ଜଳ, ପାତାଳ ଶୀତଳର ଜଳ। ସାଧାରଣତଃ ଭଗବାନ ସେହି ଜଳରେ ସ୍ନାନ କରୁଛନ୍ତି, କେଉଁ ଜଳ ନା ଶ୍ରୀମନ୍ଦିରର ଉତ୍ତର ଦ୍ୱାର ନିକଟରେ ମା ଶୀତଳା ଠାକୁରାଣୀଙ୍କ ପାଖରେ ଯେଉଁ କୂଅ ଅଛି, ଯେଉଁ କୂଅର ନାଁ ହେଉଛି ସୁନାକୂଅ, ଏ ସୁନାକୂଅ ବର୍ଷ ସାରା ବନ୍ଦ ହୋଇକରି ରହିଥାଏ, ଢାଙ୍କୁଣୀ ପଡ଼ିକିରି ଗୋଟେ ସିଂହ ଜଗିକିରି ରହିଥାଏ, ସିଂହମୂର୍ତ୍ତି ସଦାସର୍ବଦା ଏ କୂଅକୁ ଜଗିକିରି ରହିଥିବେ। ଏଇ କୂଅର ଜଳ ଏତେ ଶୀତଳ, ସେଇ କୂଅର ଜଳରେ ଭଗବାନ ସ୍ନାନ ହେଉଛନ୍ତି।